কোটি মৎস্য মন্দির ଅଛି, କଚ୍ଛପ ମନ୍ଦିର ଅଛି, ବରାହ ମନ୍ଦିର খুব কম যদি মূর্তি। কিন্তু ଆପଣ ଭାରତ ସାରା ଦେଖନ୍ତୁ କୃଷ୍ଣ ମନ୍ଦିର ନହେଲେ ରାମ ମନ୍ଦିର। ଆମେ ଦି ଜଣକୁ ଭଗବାନ ବୋଲି ମାନନ୍ତି, ଜଣେ ରାମ ଜଣେ କୃଷ୍ଣ। ଏ ବାବା ମା ମତେ ଖାଲି ଏତିକି କୁହ, ଦି ଠାକୁରଙ୍କ ଭିତରେ ସମ୍ପର୍କ କେମିତି ଦେଖ। କୃଷ୍ଣ ଜନ୍ମ ହେଲେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ସମୟ ରାତି 12ଟା। 12 ମନେ ରଖିଥା ମା, ତତେ ମୁଁ ଆଗ କହୁଛି ମନେ ରଖ। 12 ବୁଧବାର ମନେ ରଖ। କୃଷ୍ଣଙ୍କ ଜନ୍ମ 12 ବୁଧବାର। ଯୋଉ କଥା ଜାଣିନ ମୁଁ ସେଇଟା କହୁଛି ମା। ଆଚ୍ଛା ଭଗବାନ ଇଏ ଗଲା କୃଷ୍ଣଙ୍କ କଥା। ଦେଖ ରାମ କଣ ରାମ କେତେବେଳେ ଜନ୍ମ ହେଲେ, କୋଉ ମାସ? ଚୈତ୍ର ମାସ। ମନେ ପଡୁଛି ନା? ରାମ ଜନ୍ମ ହେଲେ ଚୈତ୍ର ମାସ ଶୁକ୍ଳ ପକ୍ଷ ତିଥି, ନବମୀ ତିଥି 12। ଭଗବାନ ଜନ୍ମ ହେଇଥିଲେ ରାମ, 12 ଥିଲା ମଙ୍ଗଳବାର। କାହିଁକି? ଏଇଥିପାଇଁ ରାମଙ୍କର ପ୍ରିୟ ଭକ୍ତ ହନୁମାନଙ୍କର ପ୍ରସିଦ୍ଧ ବାର ହଉଛି ମଙ୍ଗଳବାର। କାରଣ ମୋ ପ୍ରଭୁଙ୍କର ଜନ୍ମ ବାର। ରାମ ଜନ୍ମ ହେଲେ ସମୟ ଦିନ 12ଟା। ଭଗବାନଙ୍କ ଭିତରେ କେମିତି ସମ୍ପର୍କ। ଜଣେ ଜନ୍ମ ହେଲେ ଅଷ୍ଟମୀ ତିଥି ମାନେ 8, ଜଣେ ଜନ୍ମ ହେଲେ ନବମୀ ତିଥି ମାନେ 9, ଜଣେ ଜନ୍ମ ହେଲେ ମଙ୍ଗଳବାର, ଜଣେ ଜନ୍ମ ହେଲେ ଜଣେ ଜନ୍ମ ହେଲେ ରାତି 12ଟା, ଜଣେ ଜନ୍ମ ହେଲେ ଦିନ 12ଟା। ଜଣେ ଜନ୍ମ ହେଲେ ରାତି 12, ଜଣେ ଜନ୍ମ ହେଲେ ଦିନ 12, ଜଣେ ଜନ୍ମ ହେଲେ ମଙ୍ଗଳବାର, ଜଣେ ଜନ୍ମ ହେଲେ ବୁଧ, ଜଣେ ଜନ୍ମ ହେଲେ ଅଷ୍ଟମୀ ମାନେ 8, ଜଣେ ଜନ୍ମ ହେଲେ ନବେମ୍ବର। 2 ରୁ 25 ପର୍ଯ୍ୟନ୍ତ ଯୋଉ ପଣିକିଆ ଗୁଡାକ ଅଛି ଛୁଆ ଶିଖିଛ। ଆଜିକାଲି ତ ତମେ କହୁଛି ଏ ଫର ଆପଲ, ବି ଫର ବଲ, ତମେ ପଣିକିଆ କୁଆଡେ ମାନେ? ଏ ବୁଢା ବାପା